ଏଇ ଦେଖ ଦେଖ ସେଠି ଗୋଟେ ଛୁଆ ଚଢେଇ ତା ମା ସହ ଖେଳୁଛି ଚାଲ ଯିବା ସେ ଛୁଆଟିକୁ ଚୋରି କରି ନେଇ ଆସିବା ଆରେ ଟିକେ ଥୟ ଧର ଏତେ ଅଥୟ ହେଲେ ହବନି ସେ ଛୁଆର ମା ଏବେ ତା ପାଖରେ ଅଛି ତୁ ଟିକେ ଅପେକ୍ଷା କରେ ତା ମା ତା ଠାରୁ ଟିକେ ଦୂରକୁ ଯିବା ମାନେ ଆମେ ଆମ କାମ ଆରମ୍ଭ କରିଦେବା ବୁଝିଲୁ ହଉ ଠିକ ଅଛି ପୁଅ ତୁ ଏଇଠି ଖେଳୁଥା ମୁଁ ଟିକେ ଘର ଭିତରୁ ପାଣି ପିଇକି ଆସୁଛି ହେଲା ଠିକ ଅଛି ମା ତମେ ଯାଅ ମୁଁ ଏଇଠି ଖେଳୁଛି ପୁଅ ତୁ ପାଣି ପିଇବୁ କି ପାଣି ଯଦି ପିଇବୁ ମତେ କହ ମୁଁ ତୋ ପାଇଁ ପାଣି ନେଇ ଆସିବି ନାଇଁ ନାଇଁ ମା ମୁଁ ପାଣି ପିଇବିନି ତମେ ପିଇକି ଆସ ହଉ ମୁଁ ପାଣି ପିଇକି ଆସୁଛି ଏମିତି କହି ମା ଚଢେଇ ସେଠୁ ପାଣି ପିଇବାକୁ ଚାଲିଗଲା ଆରେ ଚାଲ ଯିବା ସେ ଛୁଆକୁ ନେଇ ଆସିବା ଏବେ ତାର ମା ସେଠି ନାହିଁ ହଁ ହଁ ଚାଲ ଚାଲ ଏହା ପରେ ଦୁଇ ଛୁଆ ଚୋର ଚଢେଇ ପାଖକୁ ଗଲେ ଆଉ ସେଠି ପହଞ୍ଚି ତାକୁ କହିଲେ ଆରେ ପୁଅ ତୁ ଏଠି ଏକା କଣ ଖେଳୁଛୁ ଆସେ ଆମେ ସାଙ୍ଗ ହେଇକି ଖେଳିବା ତମେ ମାନେ କି ମୁଁ ତ ତୁମମାନଙ୍କୁ ଜାଣିନି ନା ମୁଁ ତୁମ ସହ ଖେଳିବିନି ତୁମେ ମୋ ସହ ଖେଳିବ ଶେଷରେ ମୋ ବଲକୁ ଚୋରି କରି ନେଇଯିବ ଆରେ ପୁଅ ଆମେ କାହିଁକି ତ ବଲ ନବୁ ଆମେ ପୁରା ତ ସାଙ୍ଗ ଏଇ ଦେଖ ଆମେ ତୋ ପାଇଁ କଣ ଆଣିଛୁ ଏଇ ନେ ଚକଲେଟ ଆରେ ବା ମତେ ତ ଚକଲେଟ ଖାଇବାକୁ ବହୁତ ଭଲ ଲାଗେ ଦିଅ ଦିଅ ମତେ ସେ ଚକଲେଟ ଦିଅ ତୋର ଏଇ ଗୋଟେ ଚକଲେଟ ହେଇଯିବ ନା ଆହୁରି ଚକଲେଟ ଦରକାର ନା ମୋର ଏଇ ଗୋଟେ ଚକଲେଟ ହବନି ମତେ ଆହୁରି ଚକଲେଟ ଦିଅ ତୋର ଯଦି ଆଉ ଅଧିକ ଚକଲେଟ ଦରକାର ତାହେଲେ ତୁ ଗୋଟେ କାମ କର ତୁ ଆମ ସହ ଆସେ ତୁ ଆମ ସହ ଆସିଲେ ଆମେ ତତେ ବହୁତ ଚକଲେଟ ଦବୁ ହଁ ହଁ ଚାଲ ଚାଲ ଏହା ପରେ ଦୁଇ ଚୋର ସେଇ ଚଢେଇ ଛୁଆକୁ ଚକଲେଟ ଲୋଭ ଦେଖାଇ ସେଠୁ ନେଇଗଲେ ଟିକେ ସମୟ ପରେ ମା ଚଢେଇ ସେଠାକୁ ଆସିଲା ଆଉ ତା ପୁଅକୁ ଖୋଜିଲା ପୁଅ ଏ ପୁଅ ଆରେ କୁଆଡେ ଗଲୁ ଏଇଠି ତ ଏବେ ବଲ୍ ସହ ଖେଳୁଥିଲା କୁଆଡେ ଗଲା କେଜାଣି ଯାଉଛି ତାକୁ ଖୋଜିବି ଏମିତି କହି ମା ଚଢେଇ ଆଖପାଖ ପଡିଆରେ ତା ଛୁଆକୁ ଖୋଜିଲା ହେଲେ ସେ ତା ଛୁଆକୁ ପାଇଲା ନାହିଁ ଓ ଶେଷରେ ନିରାଶ ହେଇ ଗୋଟେ ଗଛ ମୂଳେ ବସି କାନ୍ଦିଲା ଏପଟେ ଛୁଆ ଚୋର ମାନେ ଆଉ ଏକ ଚଢେଇ ଛୁଆକୁ ଚୋରି କରିବା ପାଇଁ ଘୁରି ବୁଲୁଥାନ୍ତି ଆରେ ଦେଖ ଦେଖ ସେଠି ଗୋଟେ ଛୋଟ ଚଢେଇ କ୍ଷେତରେ କାମ କରୁଛି ଚାଲ ଯିବା ତାକୁ ଚୋରି କରି ନେଇ ଆସିବା ଯିବା ଯେ ହେଲେ ତା ବାପା ତ ସେଠି ଅଛି ଆମେ ଏବେ ଗଲେ ସେ ଆମକୁ ଦେଖି ନବ ଆଉ ଟିକେ ଅପେକ୍ଷା କର ସୁଯୋଗ ମିଳିଲେ ଆମେ ସେ ଛୁଆକୁ ନେଇ ଆସିବା ହଉ ଠିକ ଅଛି ଏମିତି ସେମାନେ ସେଇଠି ଅପେକ୍ଷା କଲେ ବାପା ବାପା ମତେ ନା କାମ କରି କରି ଥକା ଲାଗିଲାଣି ମୁଁ ସେ ଗଛ ମୂଳେ ଶୋଇଛି ତମେ ଘରକୁ ଗଲା ବେଳେ ମତେ ଡାକି ଦବ ହଉ ପୁଅ ହଉ ତୁ ଯା ସେ ଗଛ ମୂଳେ ଶୋଇ ପଡେ ମୁଁ ତତେ ଘରକୁ ଗଲା ବେଳେ ଡାକି ଦେବି ଏହା ପରେ ଟୁନା ସେଠୁ ଗଛ ମୂଳକୁ ଶୋଇବାକୁ ଚାଲିଗଲା ଆଉ ସେଠି ପହଞ୍ଚି ଗଛ ମୂଳେ ଶୋଇଲା ଦୁଇ ଚୋର ସୁଯୋଗ ପାଇ ଟୁନାକୁ ଟେକି ନେଇଗଲେ କିଛି ସମୟ ପରେ ମିଠୁ ଘରକୁ ଯିବାକୁ ବାହାରିଲା ଯାଉଛି ଏବେ ଟୁନାକୁ ଡାକିଦେବି କେତେବେଳେ ଯାଇ ଶୋଇଛି ଯେ ଶୋଇଛି ସଞ୍ଜ ହେବାକୁ ବି ଆସିଲାଣି ଘରକୁ ଗଲେ ପୁଣି ଘରେ ବି କିଛି କାମ ରହିଯାଇଛି ଏମିତି କହି ମିଠୁ ସେଠୁ ଗଛ ମୂଳକୁ ଗଲା ହେଲେ ଗଛ ମୂଳେ ଟୁନାକୁ ପାଇଲା ନାହିଁ ଆରେ ଏ ଟୋକା କଣ ଏଠି ନାହିଁ ଲାଗୁଛି ମତେ ନ କହି ଘରକୁ ଚାଲିଯାଇଛି ହଉ ମୁଁ ବି ଯାଉଛି ଘରକୁ ଯିବି ଏମିତି କହି ମିଠୁ ଘରକୁ ଫେରିଲା ଘରେ ପହଞ୍ଚି ଦେଖିଲା ଟୁନା ଘରେ ନାହିଁ ଟୁନାକୁ ନ ଆସିବା ଦେଖି ମିଠୁ ଚିନ୍ତାରେ ପଡିଲା ଏବଂ ଘରେ ବସି ଟୁନାର ଆସିବାକୁ ଅପେକ୍ଷା କଲା କିଛି ସମୟ ପରେ ରାତି ହେଲା ହେଲେ ଟୁନା ଫେରିଲା ନାହିଁ ମୋ ପୁଅ କୁଆଡେ ଚାଲିଗଲା କିଏ ନେଇଗଲା ମୋ ପୁଅକୁ ଏମିତି ସେ ରାତି କଟି ସକାଳ ହେଲା ଜଙ୍ଗଲ ସାରା ଛୁଆ ଚୋରଙ୍କ କଥା ବ୍ୟାପିଗଲା ଜଙ୍ଗଲର ଚଢେଇମାନେ ନିଜ ନିଜର ଛୁଆକୁ ଘରେ ଲୁଚେଇ ରଖିଲେ ପୁଅ ତୁ ଜମା ବାହାରକୁ ଯାଆନି ସେ ଛୁଆ ଚୋରମାନେ ବୁଲୁଛନ୍ତି ଆମ ଜଙ୍ଗଲରେ ଅନେକ ଚଢେଇ ଛୁଆକୁ ଚୋରି କରି ନେଇଗଲାଣି ମା ତମେ ମୋ ପାଇଁ ଜମା ଚିନ୍ତା କରନି ତମେ କଣ ଜାଣିନ ମୁଁ କେଡେ ବୁଦ୍ଧିଆ ମତେ ଯଦି ସେ ଛୁଆ ଚୋରମାନେ ନିଅନ୍ତି ନା ମୁଁ ସେମାନଙ୍କଠୁ ଆରାମରେ ଖୁସି ଆସିବି ନା ନା ପୁଅ ଏମିତି ଅଶୁଭ କଥା ପାଟିରେ ଧରେନି ମୋ ସୁନା ପୁଅଟା ପରା ହଉ ପୁଅ ତୁ ଏଇଠି ଥା ମୁଁ ଯାଉଛି ଏଇ ପାଖରୁ ଟିକେ ଆସୁଛି ଏମିତି କହି କାଳି ସେଠୁ ଚାଲିଗଲା କାଳି ଗଲା ପରେ ମୁନା ସେଠୁ ଜଙ୍ଗଲ ଭିତରକୁ ଚାଲିଗଲା ଏବଂ ଯାଇ ଗୋଟେ କୋଳି ଗଛରେ ବସି କୋଳି ଖାଇଲା ହଠାତ୍ ଦୁଇ ଚୋର ଆସି ସେଠି ପହଞ୍ଚି ଗଲେ ଆରେ ବାଃ ଏଠି ତ ବହୁତ ମିଠା ମିଠା କୋଳି ଫଳିଛି ହଁ ହଁ ଏଇ ଗଛର କୋଳି ବହୁତ ମିଠା ଖାଉ ନ କୋଳି ଖାଅ ହଁ ହଁ ପୁଅ ତୁ କୋଳି ଖା ଆମେ ବି କୋଳି ଖାଉଛୁ ଏମାନଙ୍କ କଥାବାର୍ତ୍ତା କିଛି ଠିକ ଲାଗୁନି ତାପରେ ବି ଏମାନଙ୍କୁ ମୁଁ ଆମ ଜଙ୍ଗଲରେ ଆଗରୁ କେବେ ଦେଖିନି ତା ମାନେ ଏମାନେ ହିଁ ଛୁଆ ଚୋର ମୁନା ଏମିତି ଭାବୁଥାଏ
ହଠାତ୍ ଦୁଇ ଛୁଆଚର ମୁନାକୁ ଧରି ନେଇ ଉଡ଼ିବାକୁ ଲାଗିଲେ। ଆମ କବଳରୁ ଖସିବାକୁ ଚେଷ୍ଟା କରନା, ଆମ କବଳରୁ ଖସିବା ଏତେ ସହଜ ନୁହେଁ। ଚାଲ ଚାଲ, ଏବେ ଆମେ ତତେ ନେଇ ସେଠି କୋଳି ଖୁଆଇବୁ, ଚାଲ। ଏମିତି କହି ଛୁଆଚର ମାନେ ମୁନାକୁ ତାଙ୍କ ଗୁମ୍ଫାକୁ ନେଇଗଲେ। ହଉ ରେ ଚୋର ଦଳ, ତମେ ଜାଣିନ ତମେ କାହାକୁ ନେଇକି ଯାଉଛ, ଚାଲ ଆଗ ସେ ଜାଗାକୁ, ତାପରେ ଦେଖିବ ମୁଁ କଣ କରୁଛି। କିଛି ସମୟ ପରେ ସେମାନେ ଗୁମ୍ଫାରେ ପହଞ୍ଚିଗଲେ ଓ ମୁନାକୁ ଗୋଟେ ପିଞ୍ଜରରେ ବନ୍ଦୀ କରିଦେଲେ। ଚାଲ ଯିବା, ଆଉ କାହାକୁ ଧରିକି ଆଣିବା। ହଁ ହଁ ଚାଲ। ଏମିତି କଥାବାର୍ତ୍ତା ହେଇ ଦୁଇ ଚୋର ସେଠୁ ଚାଲିଗଲେ। ମୁନା ଦେଖିଲା ତା ପାଖରେ ଆହୁରି ଦୁଇ ଚଢେଇ ଟୁନା ଓ ଜଗୁ ମଧ୍ୟ ବନ୍ଦୀ ହେଇକି ଅଛନ୍ତି। ଆରେ ଟୁନା ଜଗୁ, ତମେ ଦି ଜଣ ବି ଏଠି ବନ୍ଦୀ ହେଇ ରହିଛ? ହଁ ହଁ, ଆମକୁ ବି ଏ ଚୋର ମାନେ ଧରି ଆଣିଛନ୍ତି, ହେଲେ ଆମେ ଏଠୁ ବାହାରକୁ କେମିତି ଯିବା ଜାଣିପାରୁନୁ। ତମେ ଆଉ ଚିନ୍ତା କରନି, ମୁଁ ପୁରା ପ୍ଲାନ କରିକି ଆସିଛି, ଆଜି ମୁଁ ତୁମମାନଙ୍କୁ ଏଠୁ ନେଇକି ହିଁ ଯିବି। ଆଚ୍ଛା ହଉ, ତମେ ମାନେ ଗୋଟେ କାମ କର, ସେ ଚୋର ମାନେ ତ ଏଠି ଏବେ ନାହାନ୍ତି, ତମେ ମାନେ ନିଜ ଆଖି ବନ୍ଦ କରି ଏବେ ମଲା ପରି ପଡି ଯାଅ। ସେ ଚୋର ମାନେ ଆସିଲେ ମୁଁ ତାଙ୍କୁ କହିବି ତୁମକୁ ସାପ କାମୁଡ଼ିକି ମାରି ଦେଇଛି, ଆଉ ତାପରେ ସେମାନେ ତୁମକୁ ପିଞ୍ଜରରୁ କାଢ଼ିଦେବେ, ଆଉ ତାପରେ ସେମାନେ ଅନ୍ୟ ଆଡେ ଚାଲିଯିବେ। ତମେ ମାନେ ସେଇ ସୁଯୋଗ ପାଇ ମତେ ପିଞ୍ଜରରୁ କାଢ଼ିଦେବ, ଆଉ ତାପରେ ଆମେ ଏଠୁ ଚାଲିଯିବା। ହଁ ହଁ, ତୁ ଠିକ କହିଛୁ, ଆମେ ତାହା ହିଁ କରୁଛୁ। ଏମିତି କହି ଟୁନା ଓ ଜଗୁ ସେଇଠି ମଲା ପରି ପଡି ରହିଲେ। ମୁନାର କଥା ଅନୁସାରେ ଦୁଇ ଚୋର କିଛି ସମୟ ପରେ ଗୁମ୍ଫାକୁ ଫେରିଲେ, ଆଉ ଗୁମ୍ଫାରେ ପହଞ୍ଚି ଦେଖିଲେ ଦୁଇ ଚଢେଇ ଛୁଆ ମରି ପଡିଛନ୍ତି। ଆରେ ଆରେ, ଏମାନେ କଣ ଏଠି ମରି ପଡିଛନ୍ତି? କଣ ହେଲା ଏମାନଙ୍କର? ଏଙ୍କୁ ଗୋଟେ ବିଷଧର ସାପ କାମୁଡ଼ି ଦେଲା, ତେଣୁ ଏମାନେ ଏଠି ମରିଗଲେ। ଏ ହେ, ଏ କଣ ହେଇଗଲା? ଆମେ କେତେ କଷ୍ଟରେ ଏଙ୍କୁ ଧରିକି ଆଣିଥିଲୁ, ଶେଷରେ ଏମାନଙ୍କୁ ସାପ କାମୁଡ଼ି ଦେଲା। ହ ହଉ, ଯାହା ତ ହବାର ଥିଲା ହେଲା, ଚାଲ ଚାଲ ଏଙ୍କୁ ଏବେ ବାହାରେ ଫୋପାଡ଼ି ଦବା। ହଉ ଚାଲ। ଏହାପରେ ଦୁଇ ଚୋର ଦୁଇ ଚଢେଇ ଛୁଆଙ୍କୁ ବାହାରେ ଫୋପାଡ଼ି ଦେଲେ ଏବଂ ପୁଣି ଥରେ ଚଢେଇ ଛୁଆଙ୍କୁ ଚୋରି କରିବାକୁ ଗଲେ। ସେମାନେ ଯିବା ପରେ ପରେ ଜଗୁ ଓ ଟୁନା ଗୁମ୍ଫା ଭିତରକୁ ଚାଲିଗଲେ ଏବଂ ମୁନାକୁ ପିଞ୍ଜରରୁ ମୁକ୍ତ କଲେ। ହଉ, ଏବେ ଡେରି ନକରି ଚାଲ ଏଠୁ ପଳେଇବା। ହଁ ହଁ, ଚାଲ ଆମେ ପଳେଇବା। ଏପଟେ ଜଙ୍ଗଲର ଚଢେଇମାନେ ନିଜ ନିଜ ଛୁଆକୁ ଖୋଜୁଥାନ୍ତି, ହଠାତ୍ ମୁନା ଟୁନା ଓ ଜଗୁ ଯାଇ ସେଠି ପହଞ୍ଚିଗଲେ ଓ ସେମାନଙ୍କୁ ସବୁ କଥା କହିଲେ। ସବୁ ଚଢେଇମାନେ ମୁନାର କଥା ଶୁଣି ରାଗିଗଲେ ଏବଂ ଛୁଆ ଚୋରମାନଙ୍କୁ ଖୋଜି ତାଙ୍କୁ ମାରିଦେଲେ। ଗୋଟିଏ ଜଙ୍ଗଲରେ ରାନୁତା ସାବତ ମା ସହ ରହୁଥାଏ। ସାବତ ମା ଥିଲା ବହୁତ ଦୁଷ୍ଟ ପ୍ରକୃତିର, ସେ ରାନୁକୁ ଘରର ସବୁ କାମ କରାଏ ଓ ବେଳେ ବେଳେ ତାକୁ ବହୁତ ମାରେ, ସେଥିପାଇଁ ରାନୁ ଜଙ୍ଗଲ ଭିତରକୁ ଆସି ବହୁତ କାନ୍ଦେ। ବାପା ବାପା, ତୁମେ ମତେ କାହିଁକି ଛାଡି ଚାଲିଗଲ? ତୁମେ ଗଲା ପରଠୁ ମା ମତେ ବହୁତ ହଇରାଣ କରୁଛି, ତୁମେ ଫେରି ଆସ ବାପା, ଫେରି ଆସ। ଏମିତି କହି ସେ ବହୁତ କାନ୍ଦିଲା। କିଛି ସମୟ ପରେ ସଞ୍ଜ ହେଲା ଓ ରାନୁ ଘରକୁ ଫେରିଲା। ଆଲୋ, କୁଆଡେ ଯାଇଥିଲୁ ଯେ ଏତେ ବେଳକୁ ଆସୁଛୁ? ମହାରାଣୀ ସାଜିଛୁ ନାଇଁ, ଘରର କାମ ଦାମ ସବୁ କିଏ କରିବ? ତୁ ଯାଇ ବୁଲୁଛୁ, ତତେ କହିଦେଲି, ଆଉ ଦିନେ ଯଦି ଏମିତି ଭୁଲ କରିବୁ ତତେ ମୁଁ ଏ ଘରୁ କାଢିଦେବି। ମତେ କ୍ଷମା କରିଦିଅ ମା, ମୁଁ ଆଉ ଏମିତି ଭୁଲ କେବେ କରିବିନି। ହଉ ଯା, ଏତେ ଆଉ ଉଛେଇ ହନା, ଯା ରୋଷେଇ କରିବୁ, ମତେ ଭାରି ଜୋରରେ ଭୋକ ଲାଗିଲାଣି। ଏମିତି କିଛି ଦିନ ବିତିଗଲା। ଦିନେ ରାନୁ ଫଳ ଆଣିବାକୁ ଜଙ୍ଗଲ ଭିତରକୁ ଯାଇଥାଏ, ହଠାତ୍ କୌଣସି କାରଣରୁ ତାର ମୁଣ୍ଡ ବୁଲେଇ ଦେଲା ଓ ସେ ସେଇଠି ପଡିଗଲା। କିଛି ସମୟ ପରେ ସେହି ରାସ୍ତାରେ ରାମୁ ଚଢେଇ ଘରକୁ ଫେରୁଥାଏ, ତାର ନଜର ରାନୁ ଉପରେ ପଡିଲା ଓ ସେ ସେଠାକୁ ଗଲା। ଆରେ, ଇଏ ତ ରାନୁ, ରାଜୁର ଝିଅ, ଇଏ ଏଠି ଅଚେତ ହେଲା କେମିତି? ହଉ, ଯାଉଛି ୟା ଉପରେ ଟିକେ ପାଣି ଛିଞ୍ଚିବି, ଏକୁ ଉଠେଇବି। ଏମିତି କହି ରାମୁ ରାନୁ ମୁହଁରେ ପାଣି ଛିଞ୍ଚିଲା। ପାଣି ଛିଞ୍ଚିବାରୁ ରାନୁ ଆଖି ଖୋଲିଲା। ଆରେ ମା, ତୁ ଠିକ ଅଛୁ ତ? ହଁ, ମୁଁ ଠିକ ଅଛି। ତୋ ଦେହ ଯଦି ଭଲ ଅଛି ତାହେଲେ ତୁ ଏଠି ଅଚେତ ହେଲୁ କେମିତି? ମଉସା, ଖରା ପ୍ରବଳ ହେଉଥିଲା ତ, ସେଥିପାଇଁ ଏମିତି ହେଇଗଲା। ହଉ ମା, ତୁ ତୋର ଧ୍ୟାନ ରଖେ, ମୁଁ ଆସୁଛି। ଏମିତି କହି ରାମୁ ସେଠୁ ଚାଲିଗଲା। କିଛି ସମୟ ପରେ ରାନୁ ଘରକୁ ଫେରିଲା। ଆଲୋ, ତତେ କହିଥିଲି ପରା ଫଳ ଆଣିବୁ ବୋଲି, ତୁ ଖାଲି ହାତରେ ଆସିଛୁ, ଫଳ ପାଇଁ? ମା, ମୁଁ ଫଳ ପାଇଁ ଗଲାବେଳେ ମୋ ମୁଣ୍ଡ ବୁଲେଇ ଦେଲା, ମୁଁ ପଡିଗଲି, ସେଥିପାଇଁ ମୁଁ ଫଳ ଆଣିପାରିଲି ନାହିଁ। ଅଲକ୍ଷଣୀ, ତୁ ଏତେ ସମୟ ହେଲା ଯାଇଥିଲୁ କିନ୍ତୁ ଫଳ
ନ ଆଣି ଆସିଲୁ? ଯା ଯା, ଏ ଘରୁ ବାହାରି ଯା, ତୁ ଏଠି ଆଉ ରହିପାରିବୁ ନାହିଁ। ଏମିତି କହି ମା ଚଢେଇ ରାନୁକୁ ମାରିଲା ଓ ତାକୁ ଘରୁ କାଢିଦେଲା। ବାପା ଗଲା ଠାରୁ ମୋ ଜୀବନରେ ଖାଲି ଦୁଃଖ, ଯାଉଛି ଯିବି, ଏ ଜୀବନ ଆଉ ରଖିବିନି, ନଈକୁଟେଇ ମରିଯିବି। ଏମିତି କହି ସେ କାନ୍ଦିବାକୁ ଲାଗିଲା। ତା ଆଖିରୁ ଝରୁଥିବା ଲୁହ ଝରି ଝରି ଗୋଟିଏ ମଞ୍ଜି ଉପରେ ପଡିଲା। ସେହି ମଞ୍ଜି ଗୋଟିଏ ଜାଦୁଇ ମଞ୍ଜି ଥିଲା। ଲୁହ ପଡିବାର ସେ ମଞ୍ଜି ଗୋଟେ ଫୁଲ ଗଛରେ ପରିଣତ ହେଲା। ରାନୁ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଲା। ଧନ୍ୟବାଦ, ଧନ୍ୟବାଦ ଚଢେଇ, ତୁମ ସକାଶେ ମୁଁ ଜୀବନ ପାଇଲି। ତୁମେ ଗୋଟେ ଗଛ ହେଇ କଥା କହୁଛ କିପରି? ମୁଁ କୌଣସି ସାଧାରଣ ଫୁଲ ଗଛ ନୁହେଁ, ମୁଁ ହେଉଛି ଜାଦୁଇ ଫୁଲ ଗଛ। ମୁଁ ଯାହା ଚାହିଁବି ତା କରିପାରିବି। ତୁମେ ମୋତେ ନୂଆ ଜୀବନ ଦେଲ, ତେଣୁ ମୁଁ ତୁମ ଉପରେ ବହୁତ ଖୁସି। ମାଗ, କଣ ମାଗିବ ମାଗ? ମୋର କିଛି ଦରକାର ନାହିଁ, ଯଦି ପାରିବ ମୋ ବାପାଙ୍କୁ ମୋତେ ଫେରେଇ ଦିଅ, ମୁଁ ତାଙ୍କ ସହ ଖୁସିରେ ରହିବି। ତୁମ ବାପା ତ ମରି ଯାଇଛନ୍ତି, ମୁଁ ତାଙ୍କୁ ଫେରେଇ ପାରିବିନି, ଆଉ କଣ ମାଗୁଛ ମାଗ? ମୋତେ ତ ମୋ ସାବତ ମା ଘରୁ କାଢି ଦେଇଛନ୍ତି, ମୋର ଘର ନାହିଁ ରହିବାକୁ, ଯଦି ପାରୁଛ ଘରଟିଏ ଦିଅ। ଠିକ ଅଛି ଚଢେଇ, ମୁଁ ଏବେ ହିଁ ତୁମ ପାଇଁ ଗୋଟେ ଘର ତିଆରି କରିଦେଉଛି। ଏମିତି କହି ଜାଦୁଇ ଫୁଲ ଗଛ ତା ଜାଦୁ ବଳରେ ଗୋଟିଏ ସୁନ୍ଦର ଫୁଲ ଘରଟିଏ ତିଆରି କଲା। ରାନୁକୁ ସେଇ ଘରଟି ପସନ୍ଦ ଆସିଲା। ଆରେ ବା ଜାଦୁଇ ଫୁଲ ଗଛ, ତୁମେ ତ ଏଠି ଗୋଟେ ସୁନ୍ଦର ଘରଟିଏ ତିଆରି କରିଦେଲ, ଏବେ ତ ମୁଁ ଏଠି ନିର୍ଭୟରେ ରହିପାରିବି। ଆଉ ତୁମେ ଜାଣିଛ, ଏ ଘର ଏମିତି ସେମିତି ଘର ନୁହେଁ, ଏ ଘରେ ରହିଲେ ତୁମର କିଛି ଅସୁବିଧା ହେବନି। ତୁମେ ଯେବେ ଯାହା ଏ ଘରକୁ ମାଗିବ, ଏ ଘର ସଙ୍ଗେ ସଙ୍ଗେ ତୁମକୁ ଆଣିଦେବ। ହଉ, ଏବେ ମୁଁ ଏଠି ଅନ୍ତର୍ଧାନ ହେଇଯିବି, ତୁମର ଯଦି ଆଉ କଣ କିଛି ଦରକାର ତାହେଲେ କୁହ। ନା, ମୋର ଆଉ କିଛି ଦରକାର ନାହିଁ, ତୁମେ ଏବେ ଯାଇପାର। ଏହାପରେ ଜାଦୁଇ ଫୁଲ ଗଛଟି ଅନ୍ତର୍ଧାନ ହୋଇଗଲା ଓ ରାନୁ ସେହି ଫୁଲ ଘରେ ରହିବାକୁ ଲାଗିଲା। ଏହା ଭିତରେ କିଛି ଦିନ ବିତିଗଲା। ଦିନେ ମା ଚଢେଇ ଜଙ୍ଗଲରେ ବୁଲିବା ବେଳେ ସେ ରାନୁକୁ ଖେଳିବାର ଦେଖିଲା। ଆରେ, ଏ ତ ରାନୁ, ଇଏ ଏଠି କଣ କରୁଛି? ଆଉ ଇଏ ଫୁଲ ଘର କାହାର? ଯାଉଛି ଯିବି ଦେଖିବି, ସେଠି କଣ ସେ କରୁଛି। ଏମିତି କହି ମା ଚଢେଇ ରାନୁ ପାଖକୁ ଆସିଲା। ରାନୁ ମା ଚଢେଇକୁ ଦେଖି ଡରିଗଲା। ଏ, ଏଠି କଣ କରୁଛୁ? ଆଉ ଏ ଘର କାହାର? ରାନୁ ମା ଚଢେଇକୁ ସବୁ କଥା କହିଲା। ମା ଚଢେଇ ସବୁ କଥା ଶୁଣିସାରି ଆଶ୍ଚର୍ଯ୍ୟ ହେଲା ଓ ସେ ସେଇ ଫୁଲ ଘରକୁ ଦେଖି ତାର ଲୋଭ ଆସିଗଲା। ହଉ ହଉ, ଏବେ ତୁ ଗୋଟେ କାମ କର, ଏ ଘର ମତେ ଛାଡି ଦେଇ ତୁ ସେ ପୁରୁଣା ଘରକୁ ଚାଲି ଯା। ନାଇଁ ନାଇଁ, ମୁଁ ଏ ଘର ଛାଡି ପାରିବିନି, ଏ ଘର ମତେ ଜାଦୁଇ ଫୁଲ ଗଛ ଦେଇଛି। ତୋର ତ ଭାରି ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ? ଏସବୁ ଦୃଶ୍ୟ ଦୂରରେ ରହି ଜାଦୁଇ ଫୁଲ ଗଛ ଦେଖୁଥାଏ। ଏକୁ ଏବେ ପାନେ ଦବାକୁ ପଡିବ, ଇଏ ରାନୁ ଉପରେ ବହୁତ ଅତ୍ୟାଚାର କରୁଛି। ଏମିତି କହି ଜାଦୁଇ ଫୁଲ ଗଛ ଦୂରରୁ ଥାଇ ତା ଜାଦୁ ବଳରେ ଗୋଟିଏ ପଥର ଫୋପାଡି ଦେଲା। ପଥରଟି ଆସି ମା ଚଢେଇ ଉପରେ ପଡିଲା। ପଥର ପଡିବାରୁ ମା ଚଢେଇ ସେଇଠି ମରିଗଲା। ଭଲ ହେଲା ଇଏ ମରିଗଲା, ଭଗବାନ କରନ୍ତୁ ୟା ପରିମା କାହାକୁ ନ ମିଳୁ। ଫ୍ରେଣ୍ଡସ୍, ଷ୍ଟୋରିଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ, ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।